स्वास्थ्य संपर्क में आपण मानक सचेतन कराइबार आम प्रयास जारी रही। प्रत्येक अध्याय आपण एक निर्दिष्ट स्वास्थ्य समस्या विषय विशेषज्ञों परामर्श नि आज अध्याय आसतु एक निर्दिष्ट स्वास्थ्य समस्या को नहीं विशेषज्ञों किसी परामर्श ना। अस्थि एवं मांसपेशी गुड़िकर समन्वय एवं मिलित उद्यम गतिशील होता है आम शरीर एवं आम हो कार्यक्षम किंतु समयक्रमे हो दुर्घटनावशत बेले बेले अस्थि और गंठी गुड़िक आघातप्राप्त होती मनिषर प्राकृतिक गति से सृष्टि होता है बाधा तेरे ही अस्थि और गंठी गुड़िकर सुस्थता दिगरे जनसचेतनता सृष्टि प्रत्येक वर्ष अगस्त 4 तारीख को नेशनल बोन एंड जॉइंट डे एवं प्रथम सप्ताह को नेशनल बोन एंड जॉइंट वीक भाव में पालन करुछंती इंडियन ऑर्थोपेडिक एसोसिएशन। तेरे आज अध्याय स्वास्थ्य संजीवनी जानवा अस्थि और गंठी गुड़िक सुस्थ एवं सुरक्षित रखार मंत्र। आमर एसोसिएशन होची इंडियन ऑर्थोपेडिक एसोसिएशन जहाँ ओडिशा ऑर्थोपेडिक एसोसिएशन गोटे चैप्टर प्रति वर्ष आम इंडियन ऑर्थोपेडिक एसोसिएशन किसी गोटे थीम थाए कि जोटा आम ये सप्ताह आम पब्लिक सचेतनता रखिद प्रति वर्ष यही वर्ष थीम हो स्ट्रंगर बोन स्ट्रंगर नेशन स्ट्रंगर बोन स्ट्रंगर इंडिया माने हूँ सुदृढ़ अस्थि सुदृढ़ देश मैंने यार मेन लक्ष्य होचे कि आमे चाहूँ कि देश में जो ऑस्टियोपोरोसिस जिनस जोटा कि अस्थि दुर्बल करदेवटा जोटा बहुत प्रिभेलेंट अच्छे कि बहुत मात्रा रे पेशेंट को देखा जाऊँचे तो से आम चाहूँ सर्वसाधारण सचेतन हूँ कि यू आम कमी टाइमली प्रिभेन्ट करें फर्दर जमी से प्रोब्लेम न करके हाड़ दुर्बल करके आम आउ फर्दर फ्राक्चर है न हुए कौन से प्रिकसन नहीं पारे कौन सब मानने जीवनशैली किसी चेंजेस करेंगे किंबा किसी ट्रीटमेंट ने जहाद्वारा अस्थि स्ट्रंग रहा तो यहाँ हूँ यही वर्ष थीम कि स्ट्रंगर बोन स्ट्रंगर इंडिया स्ट्रंगर बोन स्ट्रंगर नेशन। इंडियन ऑर्थोपेडिक एसोसिएशन 2012 मसीह प्रत्येक वर्ष क्रमगत भाव में पालन करुछंती सचेतनता कार्यक्रम एवं स्थिरीकृत करुछंती एक निर्दिष्ट थीम बार्ता कहीं संघर विश्वास रही अस्थिगुड़िक सुस्थ रे समाज सुस्थ रुस्थ समाज एक सशक्त भारत गढ़े सक्षम हो आम जब आम मनीष शरीर को देखा जब मन करें तुलना करवा गोटे मेसीन सांगे गोटे मेसीन राम करने आपंकर थाए गोटे लिवर आर्म थाए मेसीन कम कर गोटे पावर जनरेटर थाए तो आम देहर जो अस्थि गुड़ाक अच्छे से बेसिकली मस्कुलोस्केलेटल सिस्टम को कहू मस्कुलोस्केलेटल सिस्टम आपंकर बोन आसव अस्थि जॉइंट आसव तेज मसल्स अच्छे लिगामेंट्स अच्छे टेंडन्स अच्छे ये सब जिन हो मस्कुलोस्केलेटल सिस्टम तैयारी करुच्छे तो मस्कुलोस्केलेटल सिस्टम काम हो आमको विभिन्न काम करिवार और चलिवार से आमको साहय कर तेणु तार काम होमें जमी चलिया तो मसल गोटे आड कले मसलटा कम कले जॉइंट पाखे आम भांग कोड़ोटा आ मसल बोन द्वारा से स्टेबिलाइज हेल्ला आगू चली पार कि हाथ में जब कम करुँ तो हाथ बोन गुड़ाक जब स्ट्रंग रहा है हाथ बोन गुड़ाक आम हेल्प करेंगे जॉइंट्रे आप से जो मसल पावर टू को कन्वर्ट कर मूवमेंट को तेनालीराम जिन तो बेसिकली बोन कि अस्थि हो गए स्टाटिक जिन गोटे रड भाया जिन और जॉइंट हो गए खंजा जो द्वारा आप निजी मोड़ी पारे आंठू को मोड़ी पारे हाथ को भांगी पारे जहाद्वारा आप चली पारे और सब डिफरेंट डिफरेंट काम करें दैनन्दिन कार्यकलाप अंग प्रत्यंग गुड़िकर चलन में गुरुत्वपूर्ण भूमिका ग्रहण करम गंठी समूह तेज किसी गंठीर कार्य को आम जापरू अनेक गंठी आम अजाणत कार्य कर गंठी गुड़ा आम देखे आम लार्ज जॉइंट्स अच्छे और स्मॉल जॉइंट्स अच्छे मैंने बड़ गंठी रोचे और छोट गंठी रोचे बड़ गंठी होती जमी आप हिप जॉइंट है जो मैंने आप जंघर खंजा जॉइंट है सेमती आप आंठूर जॉइंट है एंकल जॉइंट है शोल्डर जॉइंट है एल्बो रिस्ट एगुड़ा होती है मेजर जॉइंट मैंने बड़ जॉइंट तासंगे आम यहाँ हूँ आम जो हाड़र अच्छे प्लस किसी छोट जॉइंट छोट जॉइंट अच्छे जमी आप आंगुठी गुड़ा जॉइंट रोचे पादर आंगुठी जॉइंट रोचे एगुड़ा हूँ छोट जॉइंट एगुड़ा गला आम एपेंडिकुलर स्केलेटन एपेंडिकुलर स्केलेटन मैंने बाहर हाथ गोड़ जो जॉइंट गुड़ा रोचे तासंगे आम कि एक्सियल स्केलेटन अच्छे एक्सियल स्केलेटन जमी आप स्पाइन आसो मेरुदंड आसो मेरुदंड आउ मुंड भर जो कनेक्शन रोचे मेरुदंड छोट छोट हाड़ भर हाड़ मझे जो जॉइंट रोचे प्लस तासंगे आप पेल्विस बोन आप जो इलियम सांगे जो जॉइंट फॉर्म होती तो सेटा हो दुई प्रकार जॉइंट गोटे हूँ एक्सेल स्केलेटन जॉइंट गोटे हूँ एपेंडिकुलर स्केलेटन जॉइंट। अस्थि और गंठी गुड़िकर उपजुवा अनेक जटिलता अर्जित होता बेले आउ किसी स्वतः उपजी थाए आकस्मिक भाव घटुवा घटना अनेक समय पलटि जाए अक्षमतार कारण आपण सबुठ मेजर जिनस जोटा हूँ आप देखिए जो बोन जब हाड़र आप प्रोब्लेम देखिए सर हूँ फ्रैक्चर फ्रैक्चरटा हुए तो आपको जब यंग एज पेसेंटर होता हाई वेलोसिटी इंजुरी है जमी जन छात्र पड़गला कि गच्छर पड़गले कि मोस्ट कमनली आपर रोड ट्राफिक एक्सीडेंट हो आजिकल तो युवा केस रहा आप हाई वेलोसिटी ट्रॉमा हाई वेलोसिटी इंजुरी आप हाड़ भांगार चान्स थाए द्वितीय प्रकार हूँ कि जोटा आप पैथोलॉजिकल फ्रैक्चर कहूँ पैथोलॉजिकल फ्रैक्चर मैंने जोटे आप हाड़टा अलरेडी दुर्बल अच्छी
ମାନେ ସେଇ ଦୁର୍ବଳତା ହୁଏତ ଆପଣଙ୍କ ଅଷ୍ଟୋପୋରୋସିସ୍ ପାଇଁ ହେଇପାରେ, ଯେଉଁଟା ବୟସ ଜନିତ ହାଡ଼ ଦୁର୍ବଳ ହେଇଯାଏ, କିମ୍ବା ଆପଣ ଯଦି କିଛି ଅଲଗା ରୋଗ ଅଛି ଯେମିତି କିଛି ସେକେଣ୍ଡାରୀ କ୍ୟାନ୍ସର ଫ୍ୟାନ୍ସର କିଛି ସ୍ପ୍ରେଡ୍ ରହିଲା, ଏଇ କେସ୍ରେ ବି ସେଗୁଡ଼ାକ ଯଦି ମେଟାଷ୍ଟାସିସ୍ କଲେ, ମାନେ ଗୋଟିଏ ଜାଗାର କ୍ୟାନ୍ସର ଯଦି ଆପଣ ହାଡ଼କୁ ଚରିଗଲା, ତ ହାଡ଼ର ଯେଉଁ ପର୍ସେଣ୍ଟ ଆପଣ କ୍ୟାନ୍ସର ହୁଏ ସେଇ ଜାଗାଟା ଦୁର୍ବଳ ହେଇଯାଏ, ତ ସେଇ କେସ୍ରେ ଆପଣ ତାକୁ ପାଥୋଲୋଜିକାଲ୍ ଫ୍ରାକ୍ଚର୍ କି କହିବା। ତ ପାଥୋଲୋଜିକାଲ୍ ଫ୍ରାକ୍ଚର୍ରେ କ'ଣ ହୁଏ, ଆପଣ ଦେଖିବେ ଯେମିତି ପେସେଣ୍ଟ କହିବେ କି ମାନେ ବହୁତ ଅଳ୍ପ କାମ, ଯେମିତି ମୁଁ ଚାଲିକି ଯାଉଥିଲି ଗୋଡ଼ଟା ଟିକେ ପଡ଼ିଗଲା ମୋର ଗାତରେ ଆଉ ମୋର ଗୋଡ଼ ଭାଙ୍ଗିଗଲା, କିମ୍ବା ବହୁତ ଟାଇମ୍ ପେସେଣ୍ଟ କହନ୍ତି ଆଜ୍ଞା ଆମେ ଉଠେଇବାକୁ ଚେଷ୍ଟା କରୁଥିଲୁ ଖଟରୁ ଟିକେ ବୁଲିଗଲେ ଆମ ଗୋଡ଼ଟା ଭାଙ୍ଗିଗଲା, ସେ ଏଗୁଡ଼ା ବେସିକାଲି ହେଉଛି ପାଥୋଲୋଜିକାଲ୍ ଫ୍ରାକ୍ଚର। ଏଇଟା ମେନ୍ଲି ହେଉଛି ଯେଉଁ ଆପଣ ହାଡ଼ ସାଙ୍ଗରେ ହେଇପାରିବେ, ଆଇଦର ଆପଣ ହାଡ଼ ଟ୍ରମା ପାଇଁ ଫ୍ରାକ୍ଚର ହେବ କିମ୍ବା ଆପଣ ଯଦି ଦୁର୍ବଳ ହେଇଗଲେ ପାଥୋଲୋଜିକାଲ୍ ଫ୍ରାକ୍ଚର ହେଲା। ଗଣ୍ଠି ପାଖକୁ ଯଦି ଆସିବା, ନର୍ମାଲି ଆମ ଗଣ୍ଠିର କାମ ହେଉଛି କି ଗଣ୍ଠିରେ ଆମେ ଗୋଟେ ସାଇନେବଲ୍ ଫ୍ଲୁଇଡ୍ କରି ଗୋଟେ ଜିନିଷ ଥାଏ, ଯେମିତି ଆପଣ ଦେଖୁଛନ୍ତି ଗୋଟେ ମାନେ ଗୋଟେ ମେକାନିକାଲ୍ ଜିନିଷରେ ଆପଣଙ୍କର ଗୋଟେ ଲୁବ୍ରିକାଣ୍ଟ ଗୋଟେ ଅଛି ଯେଉଁଟା ସେଇ ପାର୍ଟକୁ ମୁଭ୍ କରିବା ହେଲ୍ପ କରେ, ସେମିତି ଆମର ଜଏଣ୍ଟ ଭିତରେ ଗୋଟେ ଲୁବ୍ରିକାଣ୍ଟ ଭଳିଆ ଜିନିଷ ଥାଏ ଯାହାକୁ ଆମେ ସାଇନେବଲ୍ ଫ୍ଲୁଇଡ୍ କରି କହୁ। ତେଣୁ ଲେମେନ୍ ଲାଙ୍ଗୁଏଜ୍ରେ ବୁଝିବାକୁ ହେଲେ ଆମେ ଯେମିତି ବୟସ ଆମର ବଢ଼ି ବଢ଼ି ଯାଏ, ତାହେଲେ ଆପଣ ଗଣ୍ଠି ଭିତରେ ସେଇ ଯେଉଁ ତୈଳ ଜିନିଷଟା କମିଯାଏ ଆଉ ଗଣ୍ଠିର ଯେଉଁ ହାଡ଼ ଉପରେ ଯେଉଁ କଭରିଂ ଥାଏ ଯାହାକୁ ଆମେ କାଟିଲେଜ୍ କହି କହୁ, କାଟିଲେଜ୍ ଉପରେ କିଛିଟା ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ, ତ ତା ଦେହରେ କ'ଣ ହେବ ଆପଣଙ୍କର ଯେଉଁ ଜଏଣ୍ଟର କଙ୍ଗ୍ରୁଇଟି ମାନେ ଯେଉଁ ସ୍ମୁଥ୍ ଫଙ୍କସନ୍ଟା ସେଇଟା ହେଇପାରିବନି ଜଏଣ୍ଟରେ, ଆଉ ସେଇଟାକୁ ଆମେ କହୁ ଯେଉଁଟା ଅଷ୍ଟିଓଆର୍ଥ୍ରାଇଟିସ୍, ଯେଉଁଟାରେ ଆପଣଙ୍କର ଗଣ୍ଠିର ମାନେ ଫଙ୍କସନ୍ ହେବାଟା କମିଯାଏ। ମନେକର ଆଜି ଗଣ୍ଠି ଆପଣଙ୍କର ପୁରା ସିଧାରୁ 140 ଡିଗ୍ରୀ ଭାଙ୍ଗୁଛି, ହୁଏ ତ ତା'ପରେ 50 ଡିଗ୍ରୀ ଭାଙ୍ଗୁଥିବ, 60 ଡିଗ୍ରୀ ଭାଙ୍ଗୁଥିବ, କିମ୍ବା କିଛି ଭାଙ୍ଗୁନଥିବ, ତ ବେସିକାଲି ଆପଣଙ୍କ ଜଏଣ୍ଟ ରିଲେଟେଡ଼୍ ସମସ୍ୟା ହେଉଛି ଆର୍ଥ୍ରାଇଟିସ୍। ଆଉ ଆର୍ଥ୍ରାଇଟିସ୍ ଯଦି ଆଉ ବହୁତ ଲମ୍ବା ଚାଲିଲା, ତାହେଲେ ସେଇ କେସ୍ରେ ଆଙ୍କିଓଲୋସିସ୍ ହେଇଯାଏ, ଯେଉଁଟାରେ ଆପଣ ଜଏଣ୍ଟଟା ପୁରା ଫିକ୍ସ ହେଇଯାଏ ଆଉ ଜମା କିଛି ମୁଭମେଣ୍ଟ କରିବନି। ବୟସ ବଢ଼ିବା ସହିତ ଶରୀର ଦେଖାଯାଇଥାଏ କ୍ଷୟଜନିତ ଅସ୍ଥି ଏବଂ ଗଣ୍ଠି ସମସ୍ୟା, ଦୁର୍ବଳ ହୋଇପଡ଼େ ଅସ୍ଥି ଏବଂ ଗଣ୍ଠି ଗୁଡ଼ିକର ଚଳନରେ ସୃଷ୍ଟି ହୋଇଥାଏ ବାଧା। ଆମେ ଯଦି ଓପିଡ଼ି ବେସିସ୍ ପେସେଣ୍ଟକୁ ଆମେ କନ୍ସିଡ଼ର କରିବା, ତାହେଲେ ଆମେ ଯଦି ଗୋଟେ ଦେଖୁଛୁ ଯେଉଁଟା ଆମେ ଟ୍ରମା ଫ୍ରାକ୍ଚର ପେସେଣ୍ଟ ଯେଉଁଟା ଦେଖୁଛୁ, ଫ୍ରାକ୍ଚର ପେସେଣ୍ଟ ଛାଡ଼ିଦେଲେ ଯଦି ମୋଷ୍ଟ କମନ୍ କୌଣସି ପେସେଣ୍ଟ ଦେଖୁଛୁ ସେଇଟା ହେଉଛି ଆଇଦର ଅଷ୍ଟିଓଆର୍ଥ୍ରାଇଟିସ୍, ଆଉ ସେକେଣ୍ଡ ଗ୍ରୁପ୍ ହେଉଛି ଅଷ୍ଟିଓପୋରୋସିସ୍। ଆମେ ଯଦି ଏବେ ଦେଖିବା ଅଷ୍ଟିଓପୋରୋସିସ୍ଟା ହେଉଛି ଆକ୍ଚୁଆଲି ବହୁତ ମାନେ ଭାରତବର୍ଷରେ ପାଖାପାଖି 6 କୋଟି ଲୋକ ସେମାନେ ଅଷ୍ଟିଓପୋରୋସିସ୍ ରୋଗରେ ଏବେ ସଫର କରୁଛନ୍ତି, ଆଉ ଏଇ 6 କୋଟି ଲୋକରୁ ପାଖାପାଖି 80% ହେଉଛନ୍ତି ମହିଳା। କାରଣ ଆମେ ଜାଣିଛୁ ଯେବେ ଯାଏଁ ମହିଳାମାନଙ୍କର ମାସିକ ଧର୍ମ ଚାଲିଥାଏ କିମ୍ବା ପିରିୟଡ଼ ଚାଲିଥାଏ, ସେତେବେଳେ ତାଙ୍କର ଯେଉଁ ହର୍ମୋନ୍ ଥାଏ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟରନ୍, ସେଇଟା ଗୋଟେ ତାଙ୍କର ହାଡ଼ ଉପରେ ଗୋଟେ ପ୍ରୋଟେକ୍ଟିଭ୍ ଇଫେକ୍ଟ ରଖିଥାଏ, ହାଡ଼କୁ ମାନେ ସୁଦୃଢ଼ ରଖିବାରେ ସେ ହେଲ୍ପ କରେ। ଥରେ ଯଦି ପିରିୟଡ଼ ବନ୍ଦ ହେଇଗଲା, ଆଇଦର ନ୍ୟାଚୁରାଲି ବନ୍ଦ ହେଉ କିମ୍ବା ବହୁତ ପେସେଣ୍ଟ ଆପଣ ଯେମିତି ୟୁଟ୍ରସ୍ ରିମୁଭ୍ କରାହେଇଗଲା, ହିଷ୍ଟ୍ରେକ୍ଟମି ହେଲା, ସେଇ କେସ୍ରେ ବି ଆପଣଙ୍କର ଯଦି ବନ୍ଦ ହେଲା, ତା'ପରେ ଏଇ ଯେଉଁ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟରନ୍ର ପ୍ରୋଟେକ୍ଟିଭ୍ ଇଫେକ୍ଟଟା ସରିଯାଏ, ତ ସେଇ ପେସେଣ୍ଟମାନେ ଆପଣଙ୍କ ଲ୍ୟାଣ୍ଡ ଅପ୍ କରନ୍ତି ଅଷ୍ଟିଓପୋରୋସିସ୍ ପ୍ରୋବ୍ଲେମ୍ ପାଇଁ। ସେଟା ଇନିସିଆଲି ସେଟା ଜଣାପଡ଼େନି, ମେନ୍ଲି ପେସେଣ୍ଟ ଆପଣଙ୍କ ପାଖକୁ ଆସିବେ କି କୌଣସି ଗୋଟେ ଫ୍ରାକ୍ଚର୍ ହେଲା, ତା'ପରେ ଆପଣ ଇନଭେଷ୍ଟିଗେଟ୍ କଲେ ଜାଣିବେ ଅଷ୍ଟିଓପୋରୋସିସ୍। ତ ଏଇ ଦୁଇଟା ରୋଗ ମେନ୍, ଆଉ ଅଷ୍ଟିଓଆର୍ଥ୍ରାଇଟିସ୍ ଜାଣିଛୁ ବହୁତ ଲୋକ ଆଣ୍ଠୁ ଗଣ୍ଠି ବାତରେ ସଫର କରନ୍ତି, ବୁଢ଼ା ହେଇଗଲେ ଚାଲିବାକୁ ଅସୁବିଧା ହେଉଛି, ସିଡ଼ି ଚାଢ଼ିବାକୁ ଅସୁବିଧା ହେଉଛି, ତଳେ ବସିପାରୁନି ଉଠିପାରୁନାହାନ୍ତି, ତେଣୁ ଏଇ ଦୁଇଟା ହେଉଛି ସବୁଠୁ ମୋଷ୍ଟ କମନ୍ ଯେଉଁଟା ଆମେ ଦେଖୁଛୁ ଅଷ୍ଟିଓଆର୍ଥ୍ରାଇଟିସ୍ ଅଷ୍ଟିଓପୋରୋସିସ୍ ପ୍ରୋବ୍ଲେମ୍। ଅଷ୍ଟିଓପୋରୋସିସ୍ ଏବଂ ଅଷ୍ଟିଓଆର୍ଥ୍ରାଇଟିସ୍ ସମ୍ପର୍କରେ ସତର୍କତା ଓ ସଚେତନତା ରହିଛି ଯଥେଷ୍ଟ ଆବଶ୍ୟକତା। ଏହି ଦୁଇଟି ପ୍ରମୁଖ ସମସ୍ୟା ଅକ୍ଷମତାର କାରଣ ପାଲଟେ ଏବଂ ମାନବ ସମ୍ବଳ ବୃଦ୍ଧିରେ ସାଜିଥାଏ ବାଧକ। ଆପଣ ଅଷ୍ଟିଓପୋରୋସିସ୍ର ବେସିକାଲି ଆମେ ପ୍ରିଭେଣ୍ଟ କରିପାରିବା, ପ୍ରିଭେଣ୍ଟେବଲ୍ ମାନେ ହେଉଛି କି ଆମେ ଟାଇମଲି ଜାଣିପାରିବା କି ହାଡ଼ର କେତେ ତାକତ ଅଛି, ସେଥିପାଇଁ ଆମେ ଗୋଟେ ଟେଷ୍ଟ କରିବା, ତାକୁ ଆମେ ଡେକ୍ସା ସ୍କାନ୍ କହି କହୁ, ଡେକ୍ସା କିମ୍ବା BMD ସ୍କାନ୍ କହନ୍ତି। ଡେକ୍ସା ସ୍କାନ୍ର ଫୁଲ୍ ଫର୍ମ ହେଉଛି ଡୁଆଲ୍ ଏନର୍ଜି ଏକ୍ସରେ ଆବଜର୍ପ୍ସିଓମେଟ୍ରି। ଏଇଟା ବେସିକାଲି ଗୋଟେ ଏକ୍ସରେ ହୁଏ ଯେଉଁଟା ଆମେ 3 ସାଇଡ଼୍ କରୁ, ଆପଣଙ୍କର ରିଷ୍ଟର ଏକ୍ସରେ କରାଯାଏ, ହିପ୍ ଜଏଣ୍ଟର ଏକ୍ସରେ କରାଯାଏ, ସ୍ପାଇନ୍ର ଏକ୍ସରେ କରାଯାଏ। ତା'ପରେ ସେଟା ଗୋଟେ ଆଲଗୋରିଦମ୍ ଅଛି, ଗୋଟେ ଷ୍ଟାଟିଷ୍ଟିକାଲ୍ ଚାର୍ଟ କରି ସେମାନେ ଆପଣଙ୍କୁ ଟି ସ୍କୋର୍ ଓ ଜେଡ୍ ସ୍କୋର୍ଟା ଦିଅନ୍ତି। ତ ଯଦି ଆମେ ଦେଖିବା ତାହେଲେ ଟି ସ୍କୋର୍ଟା ଯଦି ସେଟା -2.5ରୁ ଆହୁରି ବେଶୀ ନେଗେଟିଭ୍ ରହିଲା, ତା'ମାନେ ସେଟା ଆମେ ଅଷ୍ଟିଓପୋରୋସିସ୍ କହି କହୁ। -1ରୁ -2.5 ଭିତରେ ହେଲେ ସେଟା ଅଷ୍ଟିଓପେନିଆ କୁହାଯାଏ, ମାନେ ହାଡ଼ର ତାକତ କମ୍ ଅଛି କିମ୍ବା କିନ୍ତୁ ସେଟା ପୁରା ଦୁର୍ବଳ ହେଇନି। ଆଉ -1ରୁ ଯଦି ଭଲ ଅଛି ମାନେ ପ୍ଲସ୍ ଆଡ଼କୁ ଅଛି, ତା'ମାନେ ସେଇଟା ଭଲ ରିପୋର୍ଟ କରିକି ଆମେ ଜାଣିବା। ତ ଆମେ ଯଦି ଟାଇମ୍ରେ ଜଣେ ପେସେଣ୍ଟ ମାନେ ମେନୋପଜ୍ ପରେ ଆପଣ 1 ଇୟର୍ 2 ଇୟର୍ ଥରେ ସ୍କ୍ରିନିଂ କରିନେବେ କି ଡେକ୍ସା ସ୍କାନ୍ରେ କ'ଣ ଅଛି ନାହିଁ କହିକି, ଆପଣ ଜାଣିପାରିବେ ପେସେଣ୍ଟ ସଫର କରୁଛନ୍ତି, ତାକୁ ଧରିକି ଆପଣ ଯଦି ଅଷ୍ଟିଓପୋରୋସିସ୍ ଅଛି, ତା ପାଇଁ ଭେରିୟସ୍ ଇଞ୍ଜେକ୍ଟେବୁଲ୍ ଫର୍ମୁଲେସନ୍ ଗୋଟେ ଆସୁଛି, ଆଇଦର ବିସ୍ଫୋସ୍ଫୋନେଟ୍ ଇଞ୍ଜେକ୍ସନ୍ କି ଓରାଲ୍ ଫର୍ମୁଲେସନ୍ ଅଛି, ଟେରିପାରାଟାଇନ୍ ଇଞ୍ଜେକ୍ସନ୍ ଅଛି, ଡେନୋସୁମାବ୍ ଇଞ୍ଜେକ୍ସନ୍ ଅଛି, ସେଗୁଡ଼ାକ ଆମେ ପେସେଣ୍ଟକୁ ଦେଖିକି ପେସେଣ୍ଟ ପ୍ରୋଫାଇଲ୍ ହିସାବରେ ଆମେ ସେଟା ଦେଇପାରିବା ପେସେଣ୍ଟକୁ। ଆଉ ଦ୍ୱିତୀୟରେ ହେଲା ଅଷ୍ଟିଓଆର୍ଥ୍ରାଇଟିସ୍ ବିଷୟରେ, ନର୍ମାଲି ଅଷ୍ଟିଓଆର୍ଥ୍ରାଇଟିସ୍ଟା ଆମର 85% ଲୋକଙ୍କର ନି ଅଷ୍ଟିଓଆର୍ଥ୍ରାଇଟିସ୍ ସେବାଟା ହେଉଛି ସ୍ୱାଭାବିକ, ତା'ଦ୍ୱାରା ହାର୍ଡ଼ଲି 15% ଲୋକମାନଙ୍କୁ କୁହାଯାଏ କି ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋଗ୍ରେସ୍ କରିବନି। ସେଇଟା ପ୍ରୋଗ୍ରେସ୍ କେତେବେଳେ କରିବନି, ଯଦି ଆପଣ ନିଜର ୱେଟ୍କୁ ଠିକ୍ ରଖୁଛନ୍ତି, ଆଣ୍ଠୁରେ ଏକ୍ସରସାଇଜ୍ କରୁଛନ୍ତି, ଡେଲି ଚଲାଚଲି କରୁଛନ୍ତି, ତାହେଲେ ସେ କେସ୍ରେ ଆମେ ହୁଏତ 15% କେସ୍ରେ ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋଗ୍ରେସନ୍ଟା ପ୍ରିଭେଣ୍ଟ କରିପାରିବା। ତା'ପରେ ଥରେ ଯଦି ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଗଲାଣି, ତାହେଲେ ଡିପେଣ୍ଡ ଅପନ୍ ଏଜ୍ ଅଫ୍ ଦ ପେସେଣ୍ଟ ଆଉ କେଉଁ ଷ୍ଟେଜ୍ରେ ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି। ନର୍ମାଲି ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ ଏକ୍ସରେ ୱାଇଜ୍ ଗ୍ରେଡ୍ କରୁ, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, ଗ୍ରେଡ୍ 4। ଗ୍ରେଡ୍ 1 ଓ ଗ୍ରେଡ୍ 2 ପାଇଁ ଆପଣ ଭେରିୟସ୍ ମେଡିସିନ୍ସ ଅଛି କିମ୍ବା ଇଞ୍ଜେକ୍ଟେବଲ୍ ଫର୍ମୁଲେସନ୍ସ ଅଛି, ଆଇଦର ଆପଣ ନ୍ୟୁଟ୍ରାସ୍ୟୁଟିକାଲ୍ସ ନେଇପାରନ୍ତି ଯେଉଁଟା ଡାଇସେରିନ୍, ଗ୍ଲୁକୋଜାମାଇନ୍ କିମ୍ବା କୋଲାଜେନ୍ ଟାଇପ୍ 2 ଦିଆହେଉଛି,
କିମ୍ବା ଇଞ୍ଜେକ୍ଟେବଲ୍ ଫର୍ମୁଲେସନ୍ ଯେଉଁଟା ଆମେ ସାଇନୋଭିଆଲ୍ର ସପ୍ଲିମେଣ୍ଟ ଦେଉଛୁ ହାଇଲୁରୋନିକ୍ ଏସିଡ୍, ସେଇଟା ଆମେ ଦେଇପାରିବା। ଷ୍ଟେଜ୍ 3 ଆଉ ଷ୍ଟେଜ୍ 4 ମୋଷ୍ଟଲି ସେମାନେ ଅପରେସନ୍ ରିକ୍ୱାୟାର୍ କରନ୍ତି, ଯେଉଁଟା ଆମେ ନୀ ରିପ୍ଲେସମେଣ୍ଟ କରୁଛୁ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣ ଯେଉଁଟା ସର୍ଜରୀ କରାହେଉଛି ସେଇଟା। ତାଦ୍ୱାରା ଆମେ ବେସିକାଲି ଆଣ୍ଠୁଟାକୁ ଆମର ନେଟିଭ୍ ବୋନ୍ଟାକୁ କାଢ଼ିକି ଆମେ ସେ ସର୍ଫେସ୍ଟାକୁ ମେଟାଲିକ୍ ସର୍ଫେସ୍ରେ ରିପ୍ଲେସ୍ କରୁଛୁ। ବିଜ୍ଞାନର ଅଗ୍ରଗତି ଏବଂ ଚିକିତ୍ସା ପଦ୍ଧତି ଗୁଡ଼ିକର ଆଧୁନିକୀକରଣ ଯୋଗୁଁ ବଢ଼ିଛି ଆୟୁଷ ଏବଂ ସମାନ୍ତରାଳ ଭାବରେ ବଢ଼ୁଛି ସ୍ୱାସ୍ଥ୍ୟ ସମସ୍ୟା। ତେବେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଏବଂ ଅଷ୍ଟିଓପରୋସିସ୍ ଭଳି ଅକ୍ଷମତା ସୃଷ୍ଟିକାରୀ ଜଟିଳତାକୁ ରୋକ ଲଗାଇବାର ରହିଛି ଯଥେଷ୍ଟ ଆବଶ୍ୟକ। ଆପଣ ଫାର୍ଷ୍ଟ ଜିନିଷ ହେଉଛି, ଯଦି ଆପଣ ନିଜର ଅସ୍ଥି ଆଉ ଗଣ୍ଠିକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ରେଗୁଲାର ବ୍ୟାୟାମ କରିବାର ଅଛି। ଆପଣ ବ୍ୟାୟାମ କରନ୍ତୁ କିମ୍ବା ଯୋଗ କରନ୍ତୁ, ଆମେ ସଜେଷ୍ଟ କରୁ କି ଡେଲି ଆପଣ ଚାଲିବାର ଅଛି, ଯେଉଁଟା ଆମେ କହୁ କି ଆପଣ 40 ମିନିଟ୍ରେ 4 କିଲୋମିଟର ଚାଲିବାର ଅଛି। ଆଇଦର ସେଇଟା ଆପଣ ଏଟ ଷ୍ଟେଜ୍ ଚାଲିପାରିବେ, କିମ୍ବା ଆପଣ ଯଦି ଡିଭାଇଡ଼ କରିବାକୁ ଚାହୁଁଛନ୍ତି ସକାଳେ 20 ମିନିଟ୍ ଇଭିନିଂରେ 20 ମିନିଟ୍ ଚାଲିପାରିବେ। ତ ମେନ୍ ହେଉଛି ଏକ୍ସରସାଇଜ୍ ରହିଲା, ପ୍ଲସ୍ ହେଉଛି ହେଲ୍ଦି ଡାଏଟ୍। ମାନେ ଆପଣ ଡାଏଟ୍ରେ ବେଶୀ ଆପଣଙ୍କର ଫାଷ୍ଟଫୁଡ଼୍ ହେଲା ଟ୍ରାଏ ନେବେନି, ଯେଉଁଟା ଆପଣଙ୍କର ୱେଟ୍ ପୁଟ୍ ଅନ୍ କରିବେ, ତେଣୁ ୱେଟ୍କୁ ଆପଣ ସମ୍ଭାଳିବେ। ପ୍ଲସ୍ ତା ସାଙ୍ଗରେ ହେଲ୍ଦି ଡାଏଟ୍ ଆଉ ବାଲାନ୍ସ ଡାଏଟ୍ ରହିବ, ମାନେ ଆପଣ କାର୍ବୋହାଇଡ୍ରେଟ୍ ପ୍ରୋଟିନ୍ ଯାହା ନେଉଛନ୍ତି ସବୁଗୁଡ଼ା ବାଲାନ୍ସ ୱେରେ ରହିବ। ବହୁତ ଟାଇମ୍ ସଜେଷ୍ଟ କରାଯାଏ କି ଆମର କ୍ଷୀର ଜାତୀୟ ଜିନିଷ ଯେମିତି ଛେନା ହେଲା ହେଲା କିମ୍ବା ଆପଣଙ୍କର ପନିର ହେଲା, ଆପଣ ଗଜା ମୁଗ ଗଜା ବୁଟା, ଏଇ ଯେଉଁ ଜିନିଷଗୁଡ଼ା ଯେଉଁଟା ଆପଣଙ୍କୁ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଆଉ ଆପଣଙ୍କୁ ଭିଟାମିନ୍ ଦେଇପାରିବ, ସେଇଗୁଡ଼ା ଡାଏଟ୍ ଗୁଡ଼ା ଗ୍ରହଣ କଲେ ଆପଣ ଏଇ ଅଷ୍ଟିଓପୋରୋସିସ୍ ପ୍ରୋବ୍ଲେମ୍ଟାକୁ ପ୍ରିଭେଣ୍ଟ କରିପାରିବେ। ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଆପଣଙ୍କୁ ଆକ୍ଟିଭ୍ ରହିବାର ଅଛି, ସେଇଟା ବୟସ ଯେମିତି ଗୋଟେ ଡିଜେନେରେଟ୍ ଚିଜ୍, ତେଣୁ ଆମେ କହିପାରିବାନି ସେଇଟା ଏକ୍ଜାକ୍ଟଲି ହେବ କି ହେବନି କହିକି, କିନ୍ତୁ ହଁ କିଛିଟା ଲାଇଫ୍ଷ୍ଟାଇଲ୍ ମୋଡିଫିକେସନ୍ କଲେ ଆମେ ତାଠୁ ହୁଏତ କିଛି ଦିନ ପାଇଁ ତାକୁ ଟାଳି ଦେଇପାରିବା। ଆମେ ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।